ଏକ ଗାଁ ପାଖରେ ଥିବା ଜଙ୍ଗଲରେ ଭୟଙ୍କର ଭୂତୁଣୀଟିଏ ଥିଲା। ସେ ପ୍ରତିଦିନ ଏହି ଗାଁକୁ ନିଜର ଶିକାର ପାଇଁ ବୁଲିବାକୁ ଆସେ। ଆରେ, ଏଠି ତ କେହି ଦେଖାଯାଉନାହାନ୍ତି। ଲାଗୁଛି ଆଜି ରାତିଟା ଉପାସରେ ରହିବାକୁ ପଡ଼ିବ। ଏମିତି କହି ଗାଁ ଛାଡ଼ି ଜଙ୍ଗଲକୁ ପଳାଇଲା। ପରଦିନ ରାତିରେ ପୁଣି ଗାଁକୁ ଆସିଲା ଓ ସେଇଦିନ ରାତିରେ ଜଣେ ବାଳକକୁ ଦେଖିଲା। ତୁ କିଏ? ଏତେ ରାତିରେ ଏଠି କଣ କରୁଛୁ? ମୁଁ ଏ ଗାଁରେ ରହୁଛି, ହେଲେ ତମେ କିଏ? ତମକୁ ତ ମୁଁ ଏ ଗାଁରେ ଦେଖିନି। ମୁଁ ହଉଛି ଭୂତୁଣୀ। ଆଜି ତୋର ରକ୍ତ ପିଇବି। ନାଇଁ, ମତେ ଛାଡ଼ି ଦିଅ। ଠିକ୍ ଏତିକି ବେଳେ ଜଣେ ଗ୍ରାମବାସୀ ଭୂତୁଣୀକୁ ଦେଖିଲେ। ଏଇ, ତୁ କିଏ? ତାକୁ କଣ ପାଇଁ ମାରିଲୁ? ଭୂତୁଣୀ ଗାଁ ଛାଡ଼ି ଜଙ୍ଗଲକୁ ପଳାଇଲା। ଆରେ, ଇଏ ତ ହରିଆ ଭାଇ ପୁଅ ଭଳି ଦେଖାଯାଉଛି। ଭୂତୁଣୀ କଣ ଆକୁ ମାରିଦେଲା? ସେହି ସମୟରେ ଆଉ ଜଣେ ଗ୍ରାମବାସୀ ଆସି ପହଞ୍ଚିଲେ। ଆରେ, ତୁ ଆକୁ ମାରିଦେଲୁ? ନାଇଁ ଭାଇ, ମୁଁ ତାକୁ ମାରିନି। ତାକୁ ତ ସେ ଭୂତୁଣୀ ମାରିଛି। କଣ କହିଲୁ? ତାକୁ ଭୂତୁଣୀ ମାରିଛି? ନା ନା, ତୁ ହିଁ ତାକୁ ମାରିଛୁ। ନାଇଁ ଭାଇ, ବିଶ୍ୱାସ କର, ମୁଁ ଆକୁ ମାରିନି। ତାକୁ ତ ସେ ଭୂତୁଣୀ ହିଁ ମାରିଛି। ତୁ କଣ କହୁଛୁ? ସତରେ ତାକୁ ଭୂତୁଣୀ ମାରିଛି? ହଁ ଭାଇ, ମୁଁ ସତ କହୁଛି। ହଉ, ଠିକ ଅଛି। କାଲି ସକାଳ ହଉ, ଗାଁ ଲୋକଙ୍କୁ କହିବାକୁ ପଡିବ। ମଉସା, ଜାଣିଛ, ସେ ହରିଆ ଭାଇ ପୁଅକୁ ନୁହଁ, ଭୂତୁଣୀ ମାରି ଦେଇଛି। କଣ କହିଲୁ ପୁଅ? ଭୂତୁଣୀ ମାରି ଦେଇଛି? ହଁ ଭାଇ, ଭୂତୁଣୀ ବା ତାକୁ ମାରିଲା ବେଳେ ମୁଁ ନିଜ ଆଖିରେ ଦେଖିଛି। ଆରେ ଶୁଣ, ମୁଁ ଜଣେ ଗୁଣିଆକୁ ଚିହ୍ନିଛି। ଚାଲ ଯିବା ସେ ଗୁଣିଆ ପାଖକୁ। ସେ ଗୁଣିଆ ହିଁ ଭୂତୁଣୀକୁ ମାରିବ। ହଁ ଭାଇ, ଚାଲ, ଆଉ ଡେରି ନ କରି ସେ ଗୁଣିଆ ପାଖକୁ ଯିବା। ଦୁଇ ଗ୍ରାମବାସୀ ଗୁଣିଆ ପାଖକୁ ଆସିଲେ। ବାବା, ଆମେ ଆଜି ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛୁ। ବାବା, ଆମକୁ ଉଦ୍ଧାର କର। ବାବା, ଉଦ୍ଧାର କର। ଆଗ କଣ ହେଇଛି କୁହ। ବାବା, ଆମ ଗାଁରେ ରାତି ହେଲେ ଗୋଟେ ଭୂତୁଣୀ ବୁଲୁଛି। ସେ କାଲି ଗୋଟେ ପିଲାକୁ ମାରି ଦେଇଛି। ବାବା, ଆପଣ କିଛି ଗୋଟେ କରନ୍ତୁ ବାବା। ଅବଶ୍ୟ, କାଲି ରାତି ହେଲେ ମୁଁ ତମ ଗାଁକୁ ଯିବି। ସେ ଭୂତୁଣୀ କଥା ମୁଁ ବୁଝିବି। ତମେ ଏବେ ଘରକୁ ଯାଅ। ଆରେ ହେଇବା, ଗୁଣିଆ ବାବା ଆସିଲେଣି। ଯାହା ହଉ, ଆମକୁ ଏଇ ଭୂତୁଣୀ ଠାରୁ ରକ୍ଷା ମିଳିଯିବ। ସେହି ସମୟରେ ଗୁଣିଆ ବାବା ପହଞ୍ଚିଗଲେ। ତୁମେ ମାନେ କେହି ବ୍ୟସ୍ତ ହୁଅନି। ଆଜି ମୁଁ ସେ ଭୂତୁଣୀ କଥା ମୁଁ ବୁଝିବି। ବାବା, ଆଉ କିଛି ସମୟ ପରେ ସେ ଭୂତୁଣୀ ଆସିବ। ଏବେ ତମେ ମାନେ ଘରକୁ ଯାଅ। କିଛି ସମୟ ପରେ ଗୁଣିଆ ବାବା ପାଖରେ ଭୂତୁଣୀ ପହଞ୍ଚିଗଲା। ହେଇ, ତୁ କିଏ? ଏତେ ରାତିରେ ଏଠି କଣ କରୁଛୁ? ଏଇ, ମୁଁ ହଉଛି ଗୁଣିଆ। ଆଜି ତୋର ଗୁଣ ଛଡେଇବି ରେ ଭୂତୁଣୀ। ଏଇ, ତୁ ଗୁଣିଆ ହେଲେ ମୁଁ ହଉଛି ଭୂତୁଣୀ। ଆଜି ତୋର ରକ୍ତ ପିଇବି। ଏ ଭୂତୁଣୀ, ମୋ କୁହୁକ ବାଡ଼ିରେ ଗୋଟେ ପାହାର ବସିଲେ ତୋର ରକ୍ତ ପିଇବା ଛାଡ଼ିଯିବ। କଣ? କୁହୁକ ବାଡ଼ି? ଏ ଗୁଣିଆ, ମତେ ଛାଡ଼ିଦେ। ସେ କୁହୁକ ବାଡ଼ିରେ ମତେ ବାଡ଼ାନି। ଭୂତୁଣୀ, ତୋ ଯୁଗ ସରିଲା। ଗ୍ରାମବାସୀମାନେ ଆସି ପହଞ୍ଚିଲେ। ଏବେ ଆଉ ଭୟ କରନି। ସେ ଭୂତୁଣୀ ଗାଁ ଛାଡ଼ି ଚାଲି ଯାଇଛି। ଆଉ ଗାଁକୁ କେବେ ବି ଆସିବ ନାହିଁ। ବାବା, ଆପଣ ଏଇ ଗାଁକୁ ମହା ବିପଦରୁ ରକ୍ଷା କରିଲେ। ଗୁଣିଆ ବାବା କି ଜୟ! ଗୁଣିଆ ବାବା କି ଜୟ!